ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରଭାସିନୀ ଅନେକ ଦିନ ପରେ ପୁଣି ଆସିଛି ଆପଣମାନଙ୍କ ପାଖକୁ ଗୋଟିଏ ନୂଆ କବିତା ସହିତ। କବିତାର ଶୀର୍ଷକ କେହି ନୁହେଁ କାହାର, ଯାହାକୁ ରଚନା କରିଛନ୍ତି ଭରତ ଦଳାଇ। ତେବେ ଚାଲନ୍ତୁ ଆରମ୍ଭ କରିବା। କେହି ନୁହେଁ କାହାର, କେହି ନୁହେଁ କାହାର। ଗଢ଼ି ହୋଇଯାଏ ସ୍ୱପ୍ନର ସହର, ଗଢ଼ି ହୋଇଯାଏ ସ୍ୱପ୍ନର ସହର, ଆଖି ଯେବେ ହୁଏ ନିଦ୍ରାର, ଆଖି ଯେବେ ହୁଏ ନିଦ୍ରାର। ସହର ହୁଅଇ ଅତୀବ ସୁନ୍ଦର, ସହର ହୁଅଇ ଅତୀବ ସୁନ୍ଦର, ରାତ୍ରି ହୋଇଗଲେ ଗଭୀର, ରାତ୍ରି ହୋଇଗଲେ ଗଭୀର। ସୁନ୍ଦରୀ ସହର ଲାଗେ ଆହୁରି ସୁନ୍ଦର, ସୁନ୍ଦରୀ ସହର ଲାଗେ ଆହୁରି ସୁନ୍ଦର, ଗଭୀର ନିଦ୍ରା ଯାଏ ଆଖି ଯେବେ, ଗଭୀର ନିଦ୍ରା ଯାଏ ଆଖି ଯେବେ। ସୌନ୍ଦର୍ଯ୍ୟତା ଦେଖି ସ୍ୱପ୍ନ ସହରର, ସୌନ୍ଦର୍ଯ୍ୟତା ଦେଖି ସ୍ୱପ୍ନ ସହରର, ଟପିବାକୁ ସୀମା ଇଚ୍ଛା ପୁଣି କେବେ, ଟପିବାକୁ ସୀମା ଇଚ୍ଛା ପୁଣି କେବେ। ନିଦ୍ରା ଭାଙ୍ଗିଗଲେ ଲାଗୁଥାଏ ସତେ, ନିଦ୍ରା ଭାଙ୍ଗିଗଲେ ଲାଗୁଥାଏ ସତେ, ଆକାର ନାହିଁ ସେ ଅଟେ ନିରାକାର, ଆକାର ନାହିଁ ସେ ଅଟେ ନିରାକାର। ବିଶାଳ ସହରେ ସଭିଏଁ ଅଚିହ୍ନା, ବିଶାଳ ସହରେ ସଭିଏଁ ଅଚିହ୍ନା, ସହର ମଧ୍ୟରେ କେହି ନୁହେଁ କାହାର, ସହର ମଧ୍ୟରେ କେହି ନୁହେଁ କାହାର। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆଜିର କବିତା କେମିତି ଲାଗିଲା ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।